ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଆଉ ଏକ ସୁନ୍ଦର ଭିଡ଼ିଓରେ। ଆଜି ଆମେ ଚର୍ଚ୍ଚା କରିବା, ଆପଣ ପଢ଼ିବା ସମୟରେ ଆପଣ ସେଇ ଜିନିଷକୁ କିପରି ଆପଣ ମନେ ରଖିପାରିବେ। ଦେଖନ୍ତୁ, ପଢ଼ିବା ପାଇଁ ବହୁତ ଜଣ ବହୁତ ବହୁତ ମାନେ ଅଲଗା ଅଲଗା ଟ୍ରିକ୍ ଆଉ ଅଲଗା ଅଲଗା ମାନେ ଜିନିଷ କରନ୍ତି ସେମାନେ। ମାନେ ଯେପରିକି ଜଣା ଝିଅ, ମୁଁ ଏକ ସବଜେକ୍ଟ ପଢ଼ୁଛି, ମୋତେ ଖାଲି ଜଲ୍ଦି ଜଲ୍ଦି ପଢ଼ିବାର ନିଶା କି ଜଲ୍ଦି ଜଲ୍ଦି ପଢ଼ି ପେପରକୁ ଜଲ୍ଦି ସରେଇଦେବି, ଏଇ ଚକ୍କରରେ କେତେଜଣ ପଢ଼ନ୍ତି। ଆଉ କିଛି ଜଣ ସେଇ ଜ୍ଞାନକୁ ଆହରଣ କରିବା ପାଇଁ ବା ସେଇ ଜିନିଷକୁ ଜାଣିବା ପାଇଁ, ଆକ୍ଚୁଆଲି ସେ ଜିନିଷରେ କହିବାକୁ ସେ କ'ଣ ଚାହୁଁଛି, ସେ ବହିରେ ଆକ୍ଚୁଆଲି କ'ଣ ଲେଖା ହେଇଛି, ସେ ବହିରେ ଆକ୍ଚୁଆଲି ମୂଳ ଜ୍ଞାନଟା ବା ମୂଳ ତତ୍ତ୍ୱଟା କ'ଣ, ମୂଳ ଲକ୍ଷ୍ୟଟା କ'ଣ, ସେ ବିଷୟରେ ଜାଣିବା ପାଇଁ ଟ୍ରାଏ କରନ୍ତି। ଆଉ କିଛି ଜଣ ସେଇ ଯେଉଁ ପଢ଼ାକୁ ଲେଖି ଲେଖି ସେମାନେ ମାନେ ମନେ ରଖିପାରନ୍ତି। ଆଉ କିଛି ଲୋକ ସେଇଟାକୁ ଘୋଷି ଘୋଷି ମନେ ରଖନ୍ତି। ତ ଡିଫରେଣ୍ଟ ଡିଫରେଣ୍ଟ ପିପୁଲର ବା ଡିଫରେଣ୍ଟ ଡିଫରେଣ୍ଟ ମ୍ୟାନର ଡିଫରେଣ୍ଟ ଡିଫରେଣ୍ଟ ମାନେ ପର୍ସପେକ୍ଟିଭ ଥାଏ ପଢ଼ିବା ପାଇଁ। ଆମେ ଆକ୍ଚୁଆଲି ଏକ୍ଜାକ୍ଟଲି ସେ ଜିନିଷରେ କେମିତି ଜାଣିବା, ସେ ବିଷୟରେ ଆଜି ଆମେ ଚର୍ଚ୍ଚା ବିଷୟବସ୍ତୁ ଆମର। ତ ଚାଲନ୍ତୁ ମନେ ରଖିବା। ମୁଁ ମୋର ଏଇଗୁଡ଼ା ଯାହା ବି ମୁଁ କହୁଛି, ସବୁ ମୋ ପର୍ସପେକ୍ଟିଭ। ମୁଁ କାହାକୁ ଆକ୍ଷେପ କରି କହୁନି। ମୁଁ କାହାକୁ କହୁନି କି ସେମାନେ ମୂର୍ଖ, ମୁଁ ଏକା ପଣ୍ଡିତ। ସମସ୍ତେ ପଣ୍ଡିତ, ସମସ୍ତେ ମୂର୍ଖ। We all are fool, you all are knowledgeable, so don't worry about that. ଆପଣ ଯେଉଁଟା, ମୁଁ ବି ଆପଣଙ୍କଠୁ ଢେର ମାନେ କ'ଣ ବାତରା ଛତରା ଯାହା ବି, କିନ୍ତୁ ଯେହେତୁ ଆମେ ଗୋଟେ ପ୍ଲାନିଂ ଅନୁସାରେ ପଢ଼ିଲେ ଆମର ଯେମିତି ମନେ ରହିବ, ସେଇ ବିଷୟରେ ଆମେ ଆଜି ଚର୍ଚ୍ଚା କରିବା। ଦେଖନ୍ତୁ, ଯେକୌଣସି ବିଷୟବସ୍ତୁ ହଉ, ଯେକୌଣସି ବି ସବଜେକ୍ଟ ହଉ, ଯେକୌଣସି ବି ନଲେଜ ହଉ, ସେଟା ଆହରଣ କରିବାର ଆମର ମୂଳ ଲକ୍ଷ୍ୟ ହେଉଛି ସେ ବିଷୟବସ୍ତୁ ବିଷୟରେ ଜାଣିବା। ଦେଖନ୍ତୁ, ଆଇଏଏସ୍ର ଏଇଟା ଟ୍ୟାଲେଣ୍ଟ ନୁହଁ କି ସେ ହିଷ୍ଟ୍ରିକୁ ମନେ ରଖି ଏକ୍ଜାମ୍ କ୍ରାକ୍ କରିବ। ତା'ର ମେନ୍ ଲକ୍ଷ୍ୟ ହେଉଛି ଆମ ଇତିହାସ କ'ଣ ଥିଲା, ଆମେ କେଉଁ ପ୍ରକାର ଲାଇଫ୍ ଷ୍ଟାଇଲ୍ ସେ ସମୟରେ ମେଣ୍ଟେନ୍ କରୁଥିଲୁ ଆଉ ଆଜିର ଦୁନିଆରେ ତା'ର